ମୁଣ୍ଡକୁ ଗୋଟେ କଥା ଆସିଛି ତ ନ କହି ରହିପାରିଲିନି। ଏଇ ଯେ ଏବେ ଆମେ ସବୁବେଳେ ମାସ୍କ ପିନ୍ଧୁଛେ, ମାର୍କେଟ ହଉ, ପରିବା ଦୋକାନ ହଉ, ହସ୍ପିଟାଲ ହଉ ବା ଅଫିସ, ସବୁଠି ମାସ୍କ। ଏଇ ଚକ୍କରେ ଲିପଷ୍ଟିକ୍ ତ ଆଉ ଲଗେଇ ପାରୁନେ ବା ଲଗେଇଲେ ବି କେହି ଦେଖୁନାହାନ୍ତି। ସେଥିପାଇଁ ମୁଁ ଭାବିଲି, ଏଗୁଡ଼ା ତ ଘରେ ପଡ଼ି ପଡ଼ି ନଷ୍ଟ ହେଇଯିବ। ମୁଁ ଟିକେ ପୁରୁଣା କାଳିଆ ଲୋକ ତ, ଜିନିଷ ନଷ୍ଟ ହେବାର ଦେଖିଲେ ଦେହ ସହେନି। ସେଥିପାଇଁ ଭାବୁଛି, ଏଇ ଯେଉଁ ଦୀପାବଳି ଆସୁନି, ମୁଁ ସେଇଥିରେ ଏଇ ସବୁରେ କ୍ୟାଣ୍ଡେଲ୍ ବନେଇକି ଜଳେଇଦେବି। ଆଲୋ, କ୍ୟାଣ୍ଡେଲ୍ ତ ୱାକ୍ସରେ ତିଆରି, ମାନେ ମହମ, ଆଉ ଏଗୁଡ଼ା ବି ତ ମହମରେ ତିଆରି। ଭଲ କଲରଫୁଲ୍ କ୍ୟାଣ୍ଡେଲ୍ ହବ। ୟାର ବହୁତ ଫାଇଦା ବି ଅଛି। ଆଜିକାଲିକା ଯୁଗ, ତମମାନଙ୍କର ତ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ନ କଲେ ସେଲିବ୍ରେସନ୍ ହୁଏନି। ଆଉ ଏ ବର୍ଷ ତ ବାଣ ବି ବ୍ୟାନ୍ କରିଦେଇଛନ୍ତି ସରକାର। ସେଥିପାଇଁ ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ତମମାନେ ଏଇ ଯେମିତି ସବୁ hashtag imported Mac candle @1500, hashtag Lakme candle @750, ଏମିତି ତ ଦେଇପାରିବ ନା? ଆଇଡ଼ିଆଟା ମୁଣ୍ଡକୁ ଆସିଥିଲା ତ କହିଦେଲି। ଯଦି ଏମିତି ଷ୍ଟାଟସ୍ ଦେଇକି ତମମାନଙ୍କୁ ବହୁତ ସାରା ଲାଇକ୍, ଫଲୋଅର୍ସ ମିଳନ୍ତି, ସେତେବେଳେ ଏଇ ମାଉସୀ କଥାଟା ଯେମିତି ଭୁଲି ନ ଯାଅ। ଆଗକୁ ବି ଏମିତି ଭଲ ଭଲ ଆଇଡ଼ିଆ ସବୁ ଦଉଥିବି, ସେଥିପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ରହୁଛି।